Friends, welcome to my YouTube channel, Odia Memorial Education. ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁମାନେ, ଆଜିର ଏଇ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ହ୍ୟୁମାନ୍ ରାଇଟ୍ସ ବା ମାନବ ଅଧିକାର ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଆଜି ଅର୍ଥାତ୍ ଡିସେମ୍ବର 10 ତାରିଖକୁ ସାରା ବିଶ୍ୱରେ ହ୍ୟୁମାନ୍ ରାଇଟ୍ସ ଡେ ବା ମାନବ ଅଧିକାର ଦିବସ ପାଳନ କରାଯାଉଛି। ଏହି ଦିବସଟି ଆମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତେ ହ୍ୟୁମାନ୍ ରାଇଟ୍ସ ବା ମାନବ ଅଧିକାର ବିଷୟରେ ନିତାନ୍ତ ଜାଣିବା ଆବଶ୍ୟକ। ସଂସ୍କୃତରେ ଗୋଟିଏ ଲେଖା ଅଛି, "ଜନ୍ତୁନାଂ ନରଜନ୍ମ ଦୁର୍ଲଭମ"। ଏହାର ଅର୍ଥ ହେଉଛି, ପ୍ରାଣୀମାନଙ୍କ ମଧ୍ୟରେ ମାନବ ଜନ୍ମ ହେଉଛି ସର୍ବଶ୍ରେଷ୍ଠ ଜନ୍ମ। କେତେ ଯେ ଜନ୍ମ ପରେ ହିଁ ଆମେ ଗୋଟିଏ ମାନବ ଜୀବନ ବା ମଣିଷ ଜନ୍ମ ପାଇଛେ ବୋଲି ମଧ୍ୟ ବିଶ୍ୱାସ ରହିଅଛି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ହେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତା'ର ଅଧିକାରକୁ ହିଁ ମାନବ ଅଧିକାର ବୋଲି କୁହାଯାଏ। ଗୋଟିଏ ଗଣତନ୍ତ୍ର ହେଉ କି ଏକଛତ୍ରବାଦୀ ଦେଶ ହେଉ, ମଣିଷମାନେ ମଣିଷ ଭଳି ଆନନ୍ଦରେ ଜୀବନ ଯାପନ କରିବାର ଅଧିକାର ରହିଅଛି। ସମାଜରେ ଜଣେ ମଣିଷ ଖାଇ ପିଇ ଆନନ୍ଦରେ ବଞ୍ଚିବାର ଅଧିକାର ମଧ୍ୟ ରହିଅଛି। ସେଥିପାଇଁ ମଧ୍ୟ ମନୁଷ୍ୟକୁ ଦେଶର ସମ୍ବିଧାନ କେତେକ ଅଧିକାର ପ୍ରଦାନ କରିଥାଏ। ତେଣୁ ଆମେ ପ୍ରତ୍ୟେକ ମଣିଷ ଆମର ଅଧିକାରକୁ ଜାଣି ସେ ସୁବିଧା ଗୁଡ଼ିକ ଲାଭ କରି ଆନନ୍ଦ ଉପଭୋଗ କରିବା ହିଁ ଏହି ଦିବସର ମୂଳ ଲକ୍ଷ୍ୟ ଅଟେ। ମଣିଷମାନଙ୍କର ବିଭିନ୍ନ ପ୍ରକାର ଶୋଷଣରୁ ଏହି ମାନବ ଅଧିକାର ବା ହ୍ୟୁମାନ୍ ରାଇଟ୍ସ ହିଁ ରକ୍ଷା କରିବାକୁ ସକ୍ଷମ ହୋଇଥାଏ। ଆମ ସମ୍ବିଧାନ ମଧ୍ୟ ଆମକୁ ସାତଟି ମୌଳିକ ଅଧିକାର ଦେଇଛି। ସେଗୁଡ଼ିକ ହେଲା ସମାନତା ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାରର ଅଧିକାର, ସୂଚନା ପାଇବାର ଅଧିକାର। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ହ୍ୟୁମାନ୍ ରାଇଟ୍ସରେ ଆମର ଅଧିକାର ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମ ରାଇଟ୍ଟା ହେଲା civil right, the right to be treated as an equal to anyone else in society. ଏହାର ଅର୍ଥ ହେଲା, ସମାଜରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ଦ୍ୱିତୀୟ ରାଇଟ୍ଟା ହେଲା the right to vote, to freedom of speech and to obtain information. ଏହାର ଅର୍ଥ ହେଲା, ଆମେ ଭୋଟ୍ ଦେବାର ଅଧିକାର ରହିଛି, ସ୍ୱାଧୀନତା ଭାବରେ ନିଜର ମତ ପ୍ରକାଶ କରିବାର ଅଧିକାର ରହିଛି ଏବଂ ସୂଚନା ପାଇବାର ଅଧିକାର ରହିଛି। ତୃତୀୟ ରାଇଟ୍ଟା ହେଲା the right to participate in an economy that benefits all and to desirable work. ଚତୁର୍ଥ ରାଇଟ୍ ହେଲା social right, the right to education, health care and food, clothing, shelter and social security. ଏହାର ଅର୍ଥ ହେଲା, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ପରିବେଶ, ବାସଗୃହ ଏବଂ ସାମାଜିକ ସୁରକ୍ଷା ପାଇବାର ଅଧିକାର ରହିଛି। ପଞ୍ଚମ ରାଇଟ୍ ହେଲା cultural right, the right to freedom of religion and to speak the language and to participate the cultural of one's choice. ଏହାର ଅର୍ଥ ହେଲା, ଆମେ ଯେକୌଣସି ଧର୍ମକୁ ଆପଣେଇ ପାରିବା, ସ୍ୱାଧୀନର ସହିତ ନିଜର ମତ ପ୍ରକାଶ କରିବାର ଅଧିକାର ରହିଛି ଏବଂ ନିଜ ଇଚ୍ଛା ଅନୁସାରେ ଯେକୌଣସି ସଂସ୍କୃତିକୁ ଆପଣେଇ ପାରିବା। ତେବେ ଆସନ୍ତୁ ଜାଣିବା, ଜାତିସଂଘରେ ହ୍ୟୁମାନ୍ ରାଇଟ୍ ବା ମାନବାଧିକାର ଆଇନ ଆବଶ୍ୟକ କାହିଁକି ପଡ଼ିଲା? ବିଶ୍ୱରେ ହିଂସା, ଅତ୍ୟାଚାର, ଗୋରା କଳା ଭେଦଭାବ, ଦାସତ୍ୱ ପ୍ରଥା, ଗତି ପ୍ରଥା, ସଂଖ୍ୟାଲଘୁ ଓ ଜାତି ପ୍ରଥା ବଢ଼ି ଚାଲିଲା ଏବଂ ମାନବ ସମାଜରେ ଅଶାନ୍ତି ସୃଷ୍ଟି ହେଲା। ତେଣୁ ମାନବ ଜାତିର ଅଧିକାର କ୍ଷୁଣ୍ଣ ହେବା ଯୋଗୁଁ ମିଳିତ ଜାତିସଂଘ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱାଭିମାନ, ଆତ୍ମସମ୍ମାନ ଓ ସ୍ୱାଧିକାର ଉପଭୋଗ କରିବା ଲାଗି ମାନବ ଅଧିକାର ଆଇନ ବା ହ୍ୟୁମାନ୍ ରାଇଟ୍ସ 1948 ମସିହା ଡିସେମ୍ବର 10 ତାରିଖରେ ପ୍ରଣୟନ କରିଥିଲେ। ଏହି ସୁନ୍ଦର ପ୍ରସ୍ତାବରେ ବିଶ୍ୱର ଅନେକ ଦେଶ ସହମତି ପ୍ରକାଶ କଲେ। ଧନୀ, ଦରିଦ୍ର, ଉଚ୍ଚ, ନୀଚ, ଶ୍ରମିକ, ମାଲିକ, ସାକ୍ଷର, ନିରକ୍ଷର ସମସ୍ତେ ଏହି ସୁନ୍ଦର ପ୍ରସ୍ତାବକୁ ଏକ ସ୍ୱରରେ ସ୍ୱାଗତ କଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।